ସମ୍ବଲପୁରର ବିସ୍ମୟ ବାଳକ ଏକା ଥରକେ ପୃଥିବୀର ଅନେକ ଦେଶର ନାଁ ମୁହଁରେ ଫଟାଫଟ କହୁଛି। ଛଅ ମିନିଟରେ 188 ଦେଶଗୁଡ଼ିକର ରାଜଧାନୀ 36 ଦେଶର ମୁଦ୍ରା ଓ ଭାରତର ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ନାଁ ଓ ସେଗୁଡ଼ିକର ରାଜଧାନୀ ନିର୍ଭୁଲ ଭାବେ କହୁଛନ୍ତି 8 ବର୍ଷର ବାଳକ ଅର୍ଜୁମେଶ ପାଣିଗ୍ରାହୀ। ଏଥିପାଇଁ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ଅକ୍ତିଆର କରିଛନ୍ତି। ଏହାସହ ପାଇଛନ୍ତି ବହୁ ମାନପତ୍ର, ପୁରସ୍କାର ଓ ମେଡାଲ। ଏଭଳି ବିରଳ ପାଣ୍ଡିତ୍ୟ ପାଇଁ ଆର୍ଜୁମେଶ ଆଜି ବିସ୍ମୟ ବାଳକ ନାଁରେ ପରିଚିତ। ଏଇଟା ଲାଗି ମୁଁ ନିଜେ ଶିଖିଛେ ସବୁ। ଯେବେ କା ଲକଡାଉନ ହେଇଥିଲା ସମ୍ବଲପୁରର ସାକ୍ଷୀପଡ଼ା ଅଞ୍ଚଳର କୁନି ବାଳକ ଆର୍ଜୁମେଶ, ବୟସ ମାତ୍ର 8 ବର୍ଷ। ସାକ୍ଷୀପଡ଼ା ବୃକଶୀଳ ଅଞ୍ଚଳର ସୌମ୍ୟପ୍ରକାଶ ପାଣିଗ୍ରାହୀ ଓ ସ୍ମିତା ବାବୁଙ୍କ ପୁଅ ଆର୍ଜୁମେଶ ଜଣେ ଚତୁର୍ଥ ଶ୍ରେଣୀର ଛାତ୍ର। ତାଙ୍କର ସ୍ମରଣ ଶକ୍ତି ଏତେ ପ୍ରଖର ଯେ ଯିଏ ଯେତେବେଳେ ଯେଉଁ ଦେଶର ରାଜଧାନୀର ନାଁ ପଚାରିଲେ ସେ ବିନା ଦ୍ୱନ୍ଦ୍ୱରେ କହିଦିଅନ୍ତି। 2 ମିନିଟ ଭିତରେ ଏସିଆ ମହାଦେଶର ସବୁ ଦେଶର ନାଁ ଗାଇ ଯାଆନ୍ତି। 8 ବର୍ଷ ବୟସ୍କ ବର୍ଗରେ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ 2021ରେ ସ୍ଥାନ ପାଇ ସମ୍ବଲପୁର ପାଇଁ ଆଣିଛନ୍ତି ଗୌରବ। ଆର୍ଜୁମେଶଙ୍କୁ ମାତ୍ର 7 ବର୍ଷ ବୟସ ହୋଇଥିବା ବେଳେ ସେ ବାପାଙ୍କୁ ଗୋଟିଏ ଗ୍ଲୋବ୍ ଆଣିବାକୁ କହିଥିଲେ, ଆଉ ଗ୍ଲୋବ୍ଟିକୁ ଦେଖୁ ଦେଖୁ 188 ଦେଶର ନାଁ ଓ ରାଜଧାନୀ କଣ୍ଠସ୍ଥ କରିଥିଲେ। ସବୁ କଣ୍ଟିନେଣ୍ଟର ମାନେ କଣ୍ଟ୍ରି ମାନେ ସେ ତାର ତାର ଭାଗ ଭାଗ କରିକି ଲେଖି ପକାବା କରବାନ୍ତେ କରିକି ମନେ ରଖିଲା। ଆଉ ଗତ ବର୍ଷ ଅନଲାଇନ୍ରେ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଭାଗ ନେଇ ଏହି ବିରଳ କୃତିତ୍ୱ ଅର୍ଜନ କରିଛନ୍ତି। ଆଗକୁ ଆର୍ଜୁମେଶ ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ଭାଗ ନେବା ପାଇଁ ଇଚ୍ଛା କରିଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।